हाय फ्रेंड्स नमस्कार। मी हूँ भारती। आपण मानक स्वागत करती माय न्यूज चैनल माय वर्ल्ड। आपण मैंने जानी आज हूँ सोमवार। एबे तो देखु टाइम है सातटा बाजापी 10 मिनट अच्छी। तो एबे आमर ठाकुर पूजा हे। तो चलतु देखा केमी आमर ठाकुर पूजा हो। देखो यहाँ आमर ठाकुर घर। एबे तो मामा आसिक ठाकुर पूजा करेंगे। मामा एबे जाइछंती गाधेबा से आसिले ठाकुर पूजा करेंगे। एबे मु ठाकुरंकर सब कालीर जो बासी फूल गुड़ा अच्छे से गुड़ा सब बाहर करदेवी। आउ जो बासन सब अच्छी से गुड़ा सब सफा करदेवी। देखंतु मुझे बासन बासी फूल सब बाहर कर दउची और बासन गुड़ा नहीं किचन रूम में सफा कर देउची। चलते एबे मो बासन गुड़ा सफा कर दउची। देखंतु मु एबे सब बासन गुड़ा सफा कर देली। एबे मु बासन सफा करी आनी रखी आ ठाकुरंग जागा मु एबे सब सफा करी दउची। एबे सब ठाकुरंकर आस्थान सफा करी दउची। देखते आम जगन्नाथ पूरा क्यूट देखा जाउछंती। मामा एबे आसिले फूल लगेबे ठाकुरंग देहरे। पूरा जगन्नाथ पूरा बहुत भल देखा फूल लगे सारा पर। मु सब एबे ठाकुरंक पाखरे बासन जो सफा करते बासन रखी दउची। और दीप आ फूल फूल आम ये बाड़ी रे हेची। मामा से गुड़ा सब तोलिक आनी रखीते बाहर। मु से गुड़ा आणिकी एठी रखी दउची। आम बाड़ी रे बहुत सारा फूल गछ अच्छी।
ମାନେ ମନ୍ଦାର ଫୁଲ ଗଛ, ଟଗର ଫୁଲ ଗଛ, ଏଇ ଦୁଇଟା ଅଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ମାମା ଗାଧେଇକି ଆସିଲେଣି ହେରି, ଏବେ ସେ ଠାକୁର ପୂଜା କରିବେ। ଦେଖନ୍ତୁ ଦେଖନ୍ତୁ ଏବେ ମାମା ସବୁ ଫୁଲ ଆଣିକି ରଖିଲେ ଠାକୁରଙ୍କ ପାଖରେ। ଏବେ ଆମର ପୂଜା ହେବ। ଆମର କେମିତି ପୂଜା ହେଉଛି ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ମାଇ ଚ୍ୟାନେଲକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣମାନେ ଲାଇକ୍ କରିବେ। ଯଦି ଭଲ ନ ଲାଗିଲା କିଛି ବି ଆପଣଙ୍କର ଡାଉଟ୍ ଅଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏବେ ମାମା ଠାକୁରଙ୍କୁ ସବୁ ଗାଧେଇ ଦେଉଛନ୍ତି, ତାପରେ ଫୁଲ ଲଗେଇବେ। ଆମର ଜଗନ୍ନାଥ ଫୁଲ ଲଗା ଆମେ ଦେଖନ୍ତୁ ଆମର ଏବେ ଗଣପତି ବାବା ଫୁଲ ଲଗା ସରିଲାଣି। ଆମ ଗଣପତି ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ଜଗନ୍ନାଥ ବି ତ କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲ ଲଗାଇ ସାରିବା ପରେ, ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ଏବେ ତ ଆମର ଫୁଲ ଲଗା ସବୁ ସରିଲାଣି ଠାକୁରଙ୍କ ଦେହରେ। ଏବେ ମାମା ପୂଜା କରିବେ ଦୀପ ଲଗେଇକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର। ଆମ ଠାକୁରଙ୍କର ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି। ମାମା ଏବେ ଦୀପ ଲଗେଇବେ। ମାମାଙ୍କର ଠାକୁର ପୂଜା ମୋତେ ବହୁତ ଭଲ ଲାଗେ। ମାମା ପୁରା ଭଲସେ ଠାକୁର ପୂଜା କରନ୍ତି। ଏବେ ଆମର ଭୋଗ ମାମା ଲଗେଇ ଦେଇଛନ୍ତି। ଏବେ ଖାଲି ଧୂପ ଆଉ ଦୀପ ଦେଇକି ଠାକୁରଙ୍କ ପୂଜା କରିବେ। ଦେଖନ୍ତୁ ମାମା କେମିତି ଠାକୁର ପୂଜା କରୁଛନ୍ତି।
ଦେଖନ୍ତୁ ଆମର ଠାକୁର ପୂଜା ହେଲା। ଦେଖନ୍ତୁ ଆମ ଠାକୁର ପୂଜା ଷ୍ଟାର୍ଟ ହେଇଗଲା। ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଗଣପତି ବାବା ଆଉ ମା ଲକ୍ଷ୍ମୀ। ମାମା ତ ଗଣପତି ବାବାଙ୍କୁ ପୁରା ଢେର ସାରା ଫୁଲ ଦେଇକି ସଜାନ୍ତି ଆଉ ସେ ପ୍ରାର୍ଥନା କରିକି ପୂଜା କରନ୍ତି। ସେଥିପାଇଁ ମୋତେ ଭଲ ଲାଗେ ମାମାଙ୍କ ପୂଜା। ଦେଖିଥାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆହୁରି ଭିଡ଼ିଓ ଛାଡ଼ିବା ପାଇଁ ତ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ଟିକେ ଭଲ ଲାଗିବ ନେକ୍ସଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ପଠାଇବା ପାଇଁ। ମାମା ଏବେ ଆମର ଘର ଠାକୁରଙ୍କ ପୂଜା ସରିଲା। ସେ ଏବେ ଯିବେ ବାହାରେ ଆମର ତୁଳସୀ ଚଉରା ଅଛନ୍ତି ତାଙ୍କୁ ପୂଜା କରିବେ। ତାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପଠାଇବି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ତୁଳସୀ ଚଉରାଙ୍କର ପୂଜା ମାମା କେମିତି କରୁଛନ୍ତି। ଏବେ ମୁଁ ଠାକୁରଙ୍କୁ ପ୍ରଣାମ କରିକି ପ୍ରାର୍ଥନା କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କେମିତି ରୋଷେଇ କରୁଛି ଆଉ ଆମ ଘର ତ ଆପଣ